ନମସ୍କାର, ମୁଁ ଦେବପ୍ରସାଦ ସେଠୀ। ଆପଣମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ସବୁବେଳେ ମୋ ସହିତ ରହିଆସିଛି। ଆଜ୍ଞା, ଆଜି ଗୋଟିଏ ଛୋଟ ଆଶା ଓ ଛୋଟ ଅନୁରୋଧ ନେଇକି ଆପଣମାନଙ୍କ ପାଖକୁ ଆସିଛି। ମୋର ପୁରା ବିଶ୍ୱାସ, ଆପଣମାନେ ମୋର ସାଥ ଦେବେ। ଆଜ୍ଞା, ଏଇ କିଛି ଦିନ ତଳେ ମୁଁ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ କିଛି ଲୋକ ମଧ୍ୟ ମୋତେ ଖରାପ ବୁଝିଥିଲେ ଏବଂ ଆଉ କିଛି ଲୋକ ମଧ୍ୟ ମୋତେ ଭଲ ପାଇବା ଦେଇଥିଲେ। ଆଜ୍ଞା, ଯେତେବେଳେ କିଛି ଭଲ ବାର୍ତ୍ତା ରଖିବାକୁ ଆସୁଛି, ସେତେବେଳେ ଯଦି ଯୁବ ସମାଜ ପଛରୁ ଆସି ଅଣ୍ଟା ଭିଡ଼ି ଦିଅନ୍ତି, ତାହେଲେ ଭାରି ଗର୍ବ ଲାଗେ ଏବଂ ଭାରି ଖୁସି ମଧ୍ୟ ଲାଗେ। ଏବଂ ଆଗକୁ ଯେତେବେଳେ କିଛି ବାର୍ତ୍ତା ରଖିବାକୁ ଆସେ, ଆଗରୁ ଭାବିକି ଆସେ ଯେ କିଛି ନା କିଛି କରିବି, କିଛି ନା କିଛି ଚେଞ୍ଜ ଆଣିବି, କିଛି ନା କିଛି ପରିବର୍ତ୍ତନ ଆଣିବି। ଆଜ୍ଞା, ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ଏପରି ମଧ୍ୟ ବ୍ୟକ୍ତିତ୍ୱ ଅଛନ୍ତି, ଯିଏ ଭାରତ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ହକ୍ ବା ଅଧିକାର ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରୁନି। ଆଜ୍ଞା, ଆପଣମାନେ କେବେ ଶୁଣିଛନ୍ତି, ଜଣେ 16 ବର୍ଷ ବୟସରେ କଟକରୁ ପାକିସ୍ତାନର ପେଶାୱାର ବଜାର ଯିବାର କୌଣସି ଯୁବକର କଥା ଶୁଣିଛନ୍ତି? ଆଜ୍ଞା, କେବେ ପାଇଲଟ ହେଇ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାର କଥା ଶୁଣିଛନ୍ତି? ଆଜ୍ଞା, କେବେ ବିଶ୍ୱଯୁଦ୍ଧରେ ଜାପାନୀମାନଙ୍କ କବଳରୁ ବ୍ରିଟିଶରମାନଙ୍କୁ ମୁକୁଳେଇବା କଥା ଶୁଣିଛନ୍ତି? ଆଜ୍ଞା ହଁ, ମୁଁ ସେଇ ମାଟିର ମୂର୍ତ୍ତିକାର ବିଜୁ ପଟ୍ଟନାୟକଙ୍କର କଥା କହୁଛି, ଯିଏ ଭାରତ ପାଇଁ କ'ଣ ନ କରିଛନ୍ତି। ତାଙ୍କ ତୁଳନା କହିବାକୁ ଗଲେ ଅତୁଳନୀୟ। ଆଜ୍ଞା, ଆପଣମାନେ ନିଜେ ନିଜକୁ ଥରେ ପ୍ରଶ୍ନ କରନ୍ତୁ, କାହିଁକି ଆଜି ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କୁ କାହିଁକି ଭାରତର ରତ୍ନ ଦିଆଯାଉନି? ତାଙ୍କର କ'ଣ ହକ୍ ନାହିଁ ନା ତାଙ୍କର ଅଧିକାର ନାହିଁ? ଆଜ୍ଞା, ଏକଥା ମଧ୍ୟ ସଂସଦରେ ଥରେ ଉଠିଥିଲା ଯେ ଆମର ଏମ୍ପି ଅଛନ୍ତି ଶ୍ରୀ ଅମର ପଟ୍ଟନାୟକ, ସେ ଥରେ ଦାବି ରଖିଥିଲେ କି ବିଜୁ ପଟ୍ଟନାୟକଙ୍କୁ ଭାରତର ରତ୍ନ ଦିଆଯାଉ। କିନ୍ତୁ କିଛି ସ୍ୱାର୍ଥବାଦୀ ନେତା ତାଙ୍କ କଥାରେ ସହମତି ରଖିନଥିଲେ। ଆଜ୍ଞା, ଆମେ ଯେତିକି ଜାଣିଛୁ ବା ଯେତିକି ଶୁଣିବାକୁ ପାଇଛୁ, ଭାରତ ରତ୍ନ ପାଇବାକୁ ହେଲେ ସେମିତି କିଛି ଭଲ କାମ କରିବାକୁ ପଡ଼ିଥାଏ। ଭାରତ ପାଇଁ ସେମିତି କିଛି ଭଲ କାମ କରିବାକୁ ପଡ଼ିଥାଏ। ଏବଂ ବିଜୁ ପଟ୍ଟନାୟକ ଏମିତି ଭାରତ ପାଇଁ କ'ଣ ନ କରିଛନ୍ତି? ଆଜି କାହିଁକି ତାଙ୍କୁ ଆଜି ପର୍ଯ୍ୟନ୍ତ ଭାରତ ରତ୍ନ? ଆଜ୍ଞା, ଆପଣମାନେ କେବେ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ମନେ ଥିବ, ପ୍ରାୟ 1947 ମସିହା ଅକ୍ଟୋବର 27 ତାରିଖରେ ଯେତେବେଳେ ପାକିସ୍ତାନର ସେନା ଓ ଗୁଣ୍ଡାମାନେ ଶ୍ରୀନଗର ଆଡ଼େ ମାଡ଼ି ଆସୁଥିଲେ, ସେତେବେଳେ କାଶ୍ମୀରରେ ଭାରତୀୟ ସେନା ନଥିଲା। ଏଭଳି ଏକ ଦୁର୍ବଳ ଓ ଅସହାୟ ମୁହୂର୍ତ୍ତରେ ପଣ୍ଡିତ ନେହେରୁଙ୍କ ନଜର କେବଳ ଜଣଙ୍କ ଉପରେ ପଡ଼ିଥିଲା। ସେ ଥିଲେ ବିଜୁ ପଟ୍ଟନାୟକ। ଆଜ୍ଞା, ତାଙ୍କର ବିଶ୍ୱାସ ଥିଲା, ଝଡ଼ରେ କେବଳ ଝଡ଼ର ଇଗଲ ହିଁ ଉଡ଼ିପାରିବ ଏବଂ ଅନ୍ଧାରରେ ପ୍ଲେନ୍କୁ ଉଡ଼ାଇବାର ସାହସ ରଖୁଥିଲେ ବିଜୁ ପଟ୍ଟନାୟକ। ଏବଂ ଭାରତୀୟ ଶ୍ରୀନଗରରେ ଭାରତୀୟ କମାଣ୍ଡୋଙ୍କ ପ୍ରଥମ ପ୍ଲାନିଂକୁ ଲ୍ୟାଣ୍ଡ କରାଇଥିଲେ। ଆଜ୍ଞା, ଯେଉଁ ଆମେ ଆଜି ଗର୍ବ କରୁନା କାଶ୍ମୀର ଭାରତୀୟ ଅବିଚ୍ଛେଦ୍ୟ ଅଙ୍ଗ ବୋଲି, ତାହା କେବଳ ସମ୍ଭବ ହୋଇପାରିଛି ବିଜୁଙ୍କ ପାଇଁ ଆଉ ବିଜୁଙ୍କ ଦ୍ୱାରା। ବିଜୁ ନଥିଲେ ଆଜି କାଶ୍ମୀର ନଥାନ୍ତା। ଆରେ, ଦେଶପ୍ରେମ ଶିଖିବାର ଅଛି ତ ବିଜୁ ବାବୁଙ୍କ ଠାରୁ ଶିଖ। ଆଉ ରହିଲା ଭାରତ ରତ୍ନ, କେନ୍ଦ୍ର ସରକାର, ଏହା ଆମର ଦାବି, ଏହା ଆମର ହକ୍। ଆମର ଦାବି, ଆମର ହକ୍କୁ ଆମକୁ ଦିଆଯାଉ। ପ୍ରତ୍ୟେକଟି ଓଡ଼ିଆଙ୍କ ହକ୍, ପ୍ରତ୍ୟେକଟି ଅସ୍ମିତାର ହକ୍। କେନ୍ଦ୍ର ସରକାର ଦାବି ହେଉଛି ଭାରତ ରତ୍ନ, ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳୁ। ଏହା ଆମର ହକ୍, ଆମର ଅଧିକାର, ଆମକୁ ଦିଆଯାଉ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନଙ୍କୁ ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଯେତେ ପାଇବେ ଭିଡ଼ିଓକୁ ସେତେ ସେୟାର କରନ୍ତୁ। Love you all. Jay Jagannath. Vande Utkal Janani.